ମୋ ନାଁ ଅମରେନ୍ଦ୍ର ରାଉତ ପକଟ ନାରାୟଣ ସେଠି ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଇଏ ସେ ତାଙ୍କ ଘର ଭିତରେ ଏକମାତ୍ର ରୋଜଗାର କରିକିନି ଚଳୁଥିଲେ। ଆଉ ସେ କାଲି ଓଉ ଗଛରୁ ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ଆମେ ବିଧାୟକଙ୍କୁ ମଧ୍ୟ ଜଣେଇଛୁ। ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଯଥାଶୀଘ୍ର ଯାଇକିନି ପହଞ୍ଚି ତାଙ୍କୁ ଯାହା ବ୍ୟବସ୍ଥା ମୁଁ କରାଇବି। ଆଉ ବ୍ଲକ ଅଧିକାରୀମାନଙ୍କୁ ମିଡ଼ିଆ ଜରିଆରେ ଆମେ ଜଣାଉଛୁ ତାଙ୍କର 3ଟି ଝିଅ ଆଉ କେହି ନାହାନ୍ତି ଯେ କି ରୋଜଗାର କରି ଚଳିଲା ଭଳିଆ କି ପାଠ ପଢ଼ିଲା ଭଳିଆ। ଘର ଦ୍ୱାର ଅବସ୍ଥା ବହୁତ ଖରାପ। ଆମେ ପ୍ରଶାସନକୁ ଜଣାଇବାର କାରଣ ଏଇକି ଯେ ତାଙ୍କୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରୁଛୁ ଆମ ଗାଁରୁ ବି କିଛି ଲୋକ ପଇସା କରିକିନି ତାଙ୍କୁ ଶୁଦ୍ଧିକ୍ରିୟା କରିବା ପାଇଁ ଇଏ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଅନୁରୋଧ କରାହେଉଛି ଟିକେ ତାଙ୍କୁ ସାହାଯ୍ୟ କଲେ ଜଗନ୍ନାଥଙ୍କ କୃପାରୁ ସେ ପରିବାରଟି ବଞ୍ଚିଯାଆନ୍ତା। ସିଧାସଳଖ ଯାହା କହିଲେ ଆଉ ଜଣେ ଭାଇ ଅଛନ୍ତି ଆସେ କ'ଣ କହିବେ ନେଇକିରି? ମୋ ନାଁ ମଦନ ମୋହନ ବଳ, ଗ୍ରାମ ପକ୍ଷଠୁ। ନାରାୟଣ ସେଠି ଅତି ଗରିବ ଲୋକ, ନିଜେ ତା ପରିବାରର 3ଟି ଛୁଆ, ବିଧବା ମା ବୁଢ଼ୀ ଆଉ ବାପା 2 ଜଣ ଅଛନ୍ତି। 7 ଜଣ ପରିବାର ନେଇ ଚଳୁଛି। ତା ପାଇଁ କାଲି ସେ ମରିଗଲା ପରେ ଆମେ ବି କହିବାକୁ ଗରିବ ପିଲା ଆଉ କ'ଣ କରିବ, କହିବା ପାଇଁ ମୋ ପାଖରେ ବି ଭାଷା ନାହିଁ। ଜାଣିନଥିଲୁ। ଆମେ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରୁଛୁ ଆମକୁ ଦୟା କରନ୍ତୁ। ମୋ ବାପା ନାହାନ୍ତି, ମୁଁ କିଏ ସାହାଯ୍ୟ କରନ୍ତୁ, ନହେଲେ ଆମକୁ କିଏ ସାହାଯ୍ୟ କରିବ? ଆମେ 3 ଭଉଣୀ, ବାପାଙ୍କର ଆମେ ମା ଆଉ କେହି ନାହାନ୍ତି ଆମର, ନହେଲେ ଆମ ସଂସାର ଭାସିଯିବୁ। ଆପଣ ମୋତେ ଦୟା କରନ୍ତୁ। ମୁଁ କେମିତି ପାଠ ପଢ଼ିବି? ଛୋଟ ଭଉଣୀ, ଦୟା କରନ୍ତୁ। ଆମେ ବହୁତ ଗରିବ ଘରର ଝିଅ। ମୋ ବାପା ଥିଲେ ବୋଲି ଆମକୁ ଚଳଉଥିଲେ। ମୋ ବାପା ନାହାନ୍ତି, ଆମକୁ କିଏ ଚଳେଇବ? ଆମର ଦେଖନ୍ତୁ କେମିତି ଘର। ମୋ ବାପା ଯିଏ ଥିଲେ ସବୁ ଡ୍ରେସ୍ ପତ୍ର ଖାଇବା ପିଇବା ସବୁ ଦଉଥିଲେ। ଇଏ ହେଇଥିବା ଦୁଃଖର ଘଟଣା ଆଜ୍ଞା କେଉଁଠିକା ଜାଗା ନୁହଁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ଜଳଫୋକ ପଞ୍ଚାୟତ ପଖର ଗାଁ କଥା କହିବା। ଯିଏ ଯାହାକୁ ଡାକିଲେ ସିଏ ଆସି ଠିଆ ହେଇଯାଏ। ସିଏ ହେଉଛି ପଖର ଗାଁର ନାରାୟଣ ସେଠୀ। ଆଜ୍ଞା ସିଏ ଓଉ ତୁଳି ହେଇଥିଲା। ଓଉ ତଳୁ ତଳୁ ଜୀବନ ଚାଲିଗଲା, ଗୋଡ଼ ଖସି ପଡ଼ିଗଲା। ସେ ନେଇକରି 3ଟି ଝିଅ ସ୍ତ୍ରୀକୁ ଛାଡ଼ି ସେ ଆରପାରି ଚାଲିଗଲା। କିନ୍ତୁ ତାର ଭୂମିହୀନ, ଜାଗା ଖଣ୍ଡେ ବି କେଉଁଠି ନାହିଁ। ସେ ନେଇକି ଆମେ କହୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏ ଜିଲ୍ଲା ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ନାରାୟଣ ସେଠୀ ଘରେ 3ଟି ପିଲା କେମିତି ପାଠ ପଢ଼ିବେ? ଗାଁ ଲୋକକୁ ଧନ୍ୟବାଦ ଦେବାକୁ ପଡ଼ିବ। ରାତିରେ ଯାଇ ମାନେ କେମିତି ଶବ ଦାହ ହେବ ଶବର ବ୍ୟବସ୍ଥା କରିକିରି ଗାଁ ଲୋକ କଲେ, କିନ୍ତୁ ତାର କେହି ନାହାନ୍ତି। ଜଣେ ପୁଣି ତାଙ୍କ ନାଁ ହେଉଛି ନାରାୟଣ ସେଠୀ। ଦୁଃଖ ସୁଖରେ ସାଥୀ, କିନ୍ତୁ ଜୀବନ ଚାଲିଯାଇଛି। କିନ୍ତୁ 3ଟି ପିଲାକୁ ଛାଡ଼ି କେମିତି ସେ ପିଲା ବଞ୍ଚିବେ, କ'ଣ କରିବେ? ସେ ନେଇକରି ଗାଁ ଲୋକଙ୍କର ଆଖିରୁ ଲୁହ ଶୁଖୁନି ନା, ପରିବାର କାନ୍ଦି କାନ୍ଦିକିରି ପଡ଼ୁଛନ୍ତି। 3ଟି ଝିଅ, ଛୋଟ ପୁଣି ବଡ଼ ଛୋଟ ଛୋଟ ପିଲା। ସେ ନେଇକରି ଆମେ ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ସମାଜସେବୀ ଅନୁରୋଧ କରୁଛୁ, ଟିକେ ସେ ପଖର ଗାଁକୁ ଯାଆନ୍ତୁ, ଦେଖନ୍ତୁ, କି ସହଜରେ ହାତ ବଢ଼ାନ୍ତୁ। 3500 ଟଙ୍କା ପାଉଥିଲେ ସେ ଭିନ୍ନକ୍ଷମ, କିନ୍ତୁ ସେ ଆଜି ଦୁନିଆରେ ନାହାନ୍ତି। ଏଣେ ଆମେ କହି ରଖୁଛୁ, ଯେତେ ସବୁ ଅଛନ୍ତି ଯେ ଦାନ କରୁଛନ୍ତି ଏମିତିଆ ଜାଗା ଦାନ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହିବ। କିନ୍ତୁ ଆମେ ଯାଇଥିଲୁ ସେଠିକି, ଯାହା ଦେଖିଲୁ, କିନ୍ତୁ ଆମ ଆଖିରେ ଲୁହ ରହିଲାନି। ସେ ବ୍ୟକ୍ତି କେଉଁ ଅବସ୍ଥାରେ ଅଛି? ଆଜ୍ଞା ଇଟା ଘର କରିଛି ସିନା, କିନ୍ତୁ ପାଲ ତ ନାହିଁ, ତଳେ ରୋଷେଇ କରୁଛି। କେମିତି ଚଳିବେ ପିଲାମାନେ? ସେ ନେଇକରି ସମସ୍ତେ ଯଦି ତାକୁ ସହଯୋଗ କରିବେ ତାହେଲେ ସେ ଆଗକୁ ଆସିବ। ପିଲାମାନ ପାଠ ଭବିଷ୍ୟତ କେମିତି ଗଢ଼ାଯିବ? କେନ୍ଦ୍ରାପଡ଼ା ଜିଲ୍ଲାରୁ ନାମ ବ୍ରହ୍ମକର, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍।